ଦିବସରେ ମହାପ୍ରଭୁଙ୍କର ଚତୁର୍ଥ ଦିନ ଅନ୍ନବସର କରାଯିବ। ଅନ୍ନବସର ନୀତି ସମ୍ପୂର୍ଣ୍ଣ ଗୁପ୍ତ ହୋଇଥାଏ, ଯେପରି ଭାବରେ ମନ୍ଦିର ସ୍ୱତ୍ୱ ଲିପି ଅନୁସାରେ ଅନ୍ନବସରର ସମସ୍ତ କାର୍ଯ୍ୟ ପୂର୍ଣ୍ଣମୀଠାରୁ ଅମାବାସ୍ୟା ମଧ୍ୟରେ କରାଯାଇଥାଏ, ତାହା ଆଜି ମଧ୍ୟ କରାଯିବ। ଯେପରି ଶ୍ରୀମନ୍ଦିର ଭିତରେ ଦୈନନ୍ଦିନ ନୀତିକାନ୍ତି କରାଯାଇଥାଏ, ସକାଳ ମଙ୍ଗଳ ଆଳତୀଠାରୁ ରାତ୍ର ପୌଢ଼ ପର୍ଯ୍ୟନ୍ତ, ସେହିପରି ଭାବରେ ସମ୍ପୂର୍ଣ୍ଣ ନୀତି ଦଶ ଅବତାରଙ୍କ ପାଖରେ କରାଯାଏ। ଏବଂ ଦ୍ୱିପହର ଧୂପ ଶେଷ ହେବା ପରେ ପଛ ଭୋଗମଣ୍ଡପ ହୋଇଥାଏ। ଭୋଗମଣ୍ଡପ ଶେଷ ହେବା ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଖୋଲାଯାଇଥାଏ। ଏହି ବେହରଣ ଦ୍ୱାର ପଟେ ମହାପ୍ରଭୁଙ୍କର ଦୈତାପତି ସେବାୟତମାନେ ଅନବସର ଗୃହକୁ ପ୍ରବେଶ କରନ୍ତି ଏବଂ ଏହି ଅନବସର ଗୃହର କାର୍ଯ୍ୟ ଗୁପ୍ତ ଭାବରେ ତାକୁ କରନ୍ତି। ମହାପ୍ରଭୁଙ୍କ ପାଖରେ ଚକଡ଼ା ଭୋଗ କରନ୍ତି ଏବଂ ବାହାରକୁ ଆସି ପଣା ଭୋଗ କରନ୍ତି ଏବଂ ପୁନଶ୍ଚ ବେହରଣ ଦ୍ୱାର ବନ୍ଦ କରାଯାଇ ଜୟବିଜୟ ଦ୍ୱାର ଖୋଲାଯାଇ ଅନ୍ୟାନ୍ୟ ନୀତି ଦଶ ଅବତାରଙ୍କ ପାଖରେ କରାଯାଏ ଏବଂ ପୁନଶ୍ଚ ବେହରଣ ଦ୍ୱାର ଖୋଲାଯାଏ। ମହାପ୍ରଭୁଙ୍କ ରାତ୍ର ଚକଡ଼ା ଭୋଗ କରାଯାଏ, ପୁନଶ୍ଚ ପଣା ଭୋଗ କରାଯାଏ, ପୁଣି ଜୟବିଜୟ ଦ୍ୱାର ପଟେ ମହାପ୍ରଭୁଙ୍କର ପୌଢ଼ ଆଳତୀ କରାଯାଏ, ସମ୍ପୂର୍ଣ୍ଣ ନୀତି କରାଯାଏ। ଆସନ୍ତାକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଫୁଲରେ ତେଲ ଲାଗିହେବ। ଓଡ଼ିଆ ମଠରୁ ଆସିଥିବା ସେହି ମାଟି ତଳେ ଥିବା ଏକ ବର୍ଷର ତେଲକୁ ମହାପ୍ରଭୁ ନିଜେ ଶରୀରରେ ଏହି ଦୈତାପତି ସେବାୟତମାନେ ଲଗାଇବେ। ଯେପରି ଶରୀର ଅସୁସ୍ଥ ସମୟରେ ଆମେ ଘରେ ରହି ସୁସ୍ଥ ହୋଇଥାଉ, ସେହିପରି ମହାପ୍ରଭୁଙ୍କର ବର୍ତ୍ତମାନ ଶରୀର ଅସୁସ୍ଥ ଅଛି ଏବଂ ଦୈତାପତି ସେବାୟତମାନେ ଏହି ଗୁପ୍ତ ଉପଚାର ଦେଇ ମହାପ୍ରଭୁଙ୍କର ଅନବସର ଗୃହରେ ସେବା କରୁଛନ୍ତି। ଯେଉଁ ତିଥି ଅନୁସାରେ ଯେପରି ଭାବରେ ମହାପ୍ରଭୁ ଅନବସରର ଗୁପ୍ତ ନୀତି କରାଯାଇଥାଏ, ସେହିପରି ଭାବରେ ଚଳିତ ବର୍ଷ ମଧ୍ୟ କରାଯାଉଛି ଏବଂ ସମସ୍ତ ସେବାୟତମାନଙ୍କର ମଧ୍ୟ ଏଥିରେ ସହଯୋଗ ରହୁଛି। ଫୁଲୁରି ତେଲ ପ୍ରାୟ ଗୋଟେ ବର୍ଷ ମାଟି ତଳେ, ଓଡ଼ିଆ ମଠର ଯେଉଁ ପରମ୍ପରା ଅନୁସାରେ ମାଟି ତଳେ ପୋତା ହୋଇଥାଏ, ତା ଦେହରେ ବିଭିନ୍ନ ପ୍ରକାର ସୁଗନ୍ଧ ଜିନିଷ ମିଶାଯାଇ ମହାପ୍ରଭୁଙ୍କ ଶରୀରରେ ଲଗାଯାଇଥାଏ। ତାର ଆକ୍ଚୁଆଲି ମହାତ୍ମ୍ୟ ହେଲେ 15 ଦିନ ତ ପଟି ଦିଅନ୍ତୁ, ଅନ୍ନ ଭୋଗ ହୁଏ ଆଉ ଜଗନ୍ନାଥଙ୍କୁ ହୁଏ ଚକଟା ଭୋଗ, ଆଉ ତାପରେ ଭକ୍ତ ଆଉ ଠାକୁରଣୀ ହେରିକା ଯେଉଁ ରହିଲେ ଏମାନଙ୍କର ପାଇଁ ଆଉ ଗୋଟେ ପଣା ଭୋଗ ହୁଏ, ଯେଉଁଟାକି ଅଣସରରେ ଜଗନ୍ନାଥଙ୍କ ଚକଟା ଭୋଗ ସରିଲା ପରେ ପଣା ଭୋଗଟା ହୁଏ। ପଣା ଭୋଗରେ ଲାଗେ ଆମର ସର, ଚିନି, ସାକର, କ୍ଷୀର, ଏଠି ସବୁ ଲାଗିବ, ଭୋଗ ହୁଏ। ଭୋଗ ସରିଲା ପରେ ଏଇଟା ଯାଇକି ବିମଳଙ୍କୁ ସମର୍ପଣ ହୁଏ। ତାପରେ ଆମର ଘରମାନଙ୍କ ଡେଲି ସକାଳୁ ଲୋକମାନେ ଆସିକି ଜେଜା ବାଟରେ ଯିଏ ନେଇକି ଯାଆନ୍ତି, ମାନ୍ୟତା ରହି ଯେ ଦେବାଦେବୀମାନେ ମାନେ ଇଏ ମାନେ ମଣିଷ ରୂପ ନେଇକି ଆସିକି ଏ ପଣା ଟିକେ ପାଇକି ଯାଆନ୍ତି ଆଉ। ପ୍ରଥମେ ହେଲା ଦେବାଦେବୀମାନଙ୍କ ପାଖକୁ ଆମ ଘରମାନଙ୍କରୁ ପଳାଏ, ଯେମିତି ସିଦ୍ଧ ମହାବୀର ଆମର ଯେତେ ଦେବାଦେବୀ ଅଛନ୍ତି ନା ସମର୍ପଣ ପାଇଁ, ସେଟା ଆମର ବିଧିର ବିଧାନ ଅଛି। ଆମେ ଦେଖୁଛୁ ଆମ ଜେଜେବା କରି ଆସୁଥିଲେ, ଆମ ବାବା କରି ଆସିଲେ, ଆମେ ବି ଚଲେଇଛୁ ସେମିତି। ହଁ, ଭକ୍ତମାନେ ତ ସମସ୍ତେ ଆସିକି ନେଇକି ଯାଉଛୁ, ଏଠି ତ ସକାଳ 6ରୁ ଆମର ଖୋଲା ହେଇଯାଉଛି, ମାନେ ଭକ୍ତମାନେ ନେଇକି ଯାଉଛନ୍ତି ଅପ୍ ଟୁ ଦିନ 8ଟାରେ। ପଣା ଭୋଗଟା ଆରମ୍ଭ ହୁଏ ଦେବସ୍ନାନ ପୂର୍ଣ୍ଣିମା ପରଦିନ ଚାଲେ, ଏଇଟା ପୁରା ନବଯୌବନ ଯାଏ।